ବନ୍ଧୁମାନେ, ଆପଣମାନେ ଦେଖିଥିବେ ଆପଣମାନଙ୍କର ଆସପାସରେ ଯେ ପୂଜା ପାଠ, ଦାନ ଧର୍ମ, ଭଲ୍ କାମ କରୁଥିସି, ତାର୍ ସାଙ୍ଗେ ସବୁବେଲେ ଖରାପ ହେସି, ଆଉ ଯିଏ ଖରାପ କାମ ମାନେ କରୁଥିସି ତାର୍ ସାଙ୍ଗେ ଭଲ୍ ହେସି। ଇ ସବୁ ଦେଖିକିରି ଆପଣମାନଙ୍କର ମନକେ ବି ଇ ପ୍ରଶ୍ନ ବାଧ୍ୟ ଆସିଥିବା କି ଯିଏ ଭଲ୍ କାମ କରସି, କାଇଁ ଯେ ତାର୍ ସାଙ୍ଗେ ଖରାପ ହେସି? ହେଲେ ଆଜି ଲୋକ ଇ ରହସ୍ୟକେ ନାଇଁ ଜାନି, ଯାର୍ ସବୁନୁ ବଡ଼ କାରଣ ଏ କି କେହି ପୁରାଣ ଶାସ୍ତ୍ର ନାଇଁ ପଢ଼ନ୍ କି ସେଥିରେ ଥିବା ଲେଖାକେ ବିଶ୍ୱାସ ନାଇଁ କରନ୍। ଆଜି ଇ ଭିଡ଼ିଓରେ ଆମେ କହେମୁ କି ଭଲ୍ ଲୋକର୍ ସାଙ୍ଗେ କାଁ ଯେ ଖରାପ ହେସି, ଯାର୍ ବର୍ଣ୍ଣନା ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍। ତ ଚାଲ ବନ୍ଧୁମାନେ, ବିନା କିଛି ଡେରିରେ ଆମେ ଆରମ୍ଭ କର୍ମା। ନମସ୍କାର ବନ୍ଧୁମାନେ, ସତ୍ୟ ଜ୍ଞାନ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ଧର୍ମ ଗ୍ରନ୍ଥ ଭିତରୁ ଭଗବତ ଗୀତା ଏନ୍ତା ଗୋଟେ ଗ୍ରନ୍ଥ ଆଏ, ଯେନ୍ଟାକି ମନୁଷ୍ୟର ସବୁ ପ୍ରଶ୍ନର ଉତ୍ତର ବିସ୍ତାର ରୂପେ କୁହାଯାଇଛି। ଭଗବତ ଗୀତାରେ ବର୍ଣ୍ଣିତ କଥା ଅନୁସାରେ ଅର୍ଜୁନର ଜୀବନରେ ଯେନ୍ସି ଅସୁବିଧା ଆଏସି, ତାର ସମାଧାନ ଲାଗି ଶ୍ରୀକୃଷ୍ଣ ଭଗବାନଙ୍କର ପାଖେ ସେ ପହଞ୍ଚି ପଡ଼୍ସି। ଦିନେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କର ପାସ୍କେ ଗଲା ଆଉ କହିଲା, "ହେ ବାସୁଦେବ, ଗୋଟେ ପ୍ରଶ୍ନଟେ ମୋର ମନେ ବହୁତ ଦିନ ଉଠୁଛି ଆଉ ତାର ସମାଧାନ ଆପଣ ହିଁ ବତେଇ ପାରିବେ।" ତାରପରେ ଭଗବାନ କହିଲେ, "ଠିକ୍ ଅଛି, ତୋର ପ୍ରଶ୍ନଟା କାଣା କହ।" ତାପରେ ଅର୍ଜୁନ କହିଲେ, "ହେ ଭଗବାନ, ସବୁବେଲେ ଭଲ ଲୋକର କାହିଁକି ଖରାପ ହେସି ଆଉ ଖରାପ ଲୋକ ସବୁବେଲେ କାହିଁକି ଖୁସିରେ ରହେସନ୍?" ଅର୍ଜୁନର ମୁହଁରୁ ଇ କଥା ଶୁଣିକରି ଭଗବାନ ହସିଲେ ଆଉ କହିଲେ, "ହେ ଅର୍ଜୁନ, ମନୁଷ୍ୟ ଯେନ୍ଟା ଦେଖ୍ସି ଆଉ ଯେନ୍ଟା ଅନୁଭବ କର୍ସି, ବାସ୍ତବରେ ହେନ୍ତା କିଛି ନାଇଁ ହୁଏ। ତାର ଅଜ୍ଞାନର କାରଣରେ ସେ ସତ୍ କଥାକେ ବୁଝି ନାଇଁ ପାରେ।" ଅର୍ଜୁନ ଇ କଥାକେ ଶୁଣିକରି ବୁଝି ନାଇଁ ପାରିଲେ ଆଉ କହିଲେ, "ହେ ପ୍ରଭୁ, ଆପଣ କାଣା କହିଲେ ଯେ ମୁଁ କିଛି ବୁଝି ନାଇଁ ପାରିଲି?" ଭଗବାନ କହିଲେ, "ମୁଇଁ ଗୋଟେ କଥାଟିଏ ତୋତେ ଶୁଣାବି, ସେଟା ଶୁଣିକରି ତୁଇ ବୁଝିଯିବୁ କି ସବୁ ପ୍ରାଣୀ କେ ତାର କର୍ମ ଅନୁସାର ହିଁ ଫଲ ମିଲ୍ସି। ଯେ ଖରାପ କର୍ମ କରବା, ତାକେ ଖରାପ ଫଲ ମିଲବା। ଯେ ଭଲ୍ କର୍ମ କରବା, ତାକେ ଭଲ୍ ଫଲ ମିଲବା। କାଁ କରିକି ଭଲ୍ କର୍ମ ଆଉ ଖରାପ କର୍ମ ମନୁଷ୍ୟ ଉପରେ ନିର୍ଭର କରସି। ପ୍ରକୃତି ସମ୍କୁ ନିଜର ନିଜର ରାସ୍ତା ବାଛବାର ମୌକା ଦେସି। ମନୁଷ୍ୟ କେନ୍ ରାସ୍ତାକେ ଯିବାର, ସେଟା ତାର ଉପରେ ନିର୍ଭର କରସି।" ଭଗବାନ କହିଲେ, ବହୁତ ସମୟ ଆଗରୁ ଗୋଟେ ନଗରରେ ଯୋଡ଼େ ଲୋକ ରହୁଥିଲେ। ଗୋଟେ ଲୋକ ବେପାର କରୁଥିଲା ଆଉ ସେ ସତ୍ୟ, ଧର୍ମ ଆଉ ସବୁବେଲେ ଭଗବାନଙ୍କର ପୂଜା ପାଠ ବି କରୁଥିଲା। ସେ ଭଗବାନକେ ବହୁତ ବିଶ୍ୱାସ କରୁଥିଲା। ଜାଣା ହେଇଗଲେ ବି ପ୍ରତିଦିନ ସେ ମନ୍ଦିର ଯିବା ନାଇଁ ଭୁଲୁଥାଏ। ଆଉ ହେତ୍କି ନୁହେଁ, ସେ ଦାନ ଧର୍ମ କରବାରେ ବି କୌଣସି କମି ନାଇଁ ରଖୁଥାଏ। ଜାଣା ହେଇଗଲେ ବି ସେ ପ୍ରତିଦିନ ଭଗବାନଙ୍କର ପୂଜା ଅର୍ଚ୍ଚନା କରୁଥିଲା। ଆଉ ଗୋଟେ ବ୍ୟକ୍ତି ତାର ଓଲଟା ଥିଲା। ସେ ପ୍ରତିଦିନ ମନ୍ଦିର ଯାଉଥିଲା, ହେଲେ ପୂଜା କରବାର୍ ଲାଗି ନାଇଁ। ସେ ଚପଲ ଆଉ ଧନ ଚୁରାବାର୍ ଲାଗି ମନ୍ଦିରକେ ଯାଉଥିଲା। ଦାନ ଧର୍ମ, ନ୍ୟାୟ, ଭକ୍ତି ଉପରେ ତାର କୌଣସି ଲେନଦେନ ନାଇଁ ଥାଇ। ଖାଲି ମନ୍ଦିର ଯାଉଥିଲା ସେ ଚୋରି କରବାର୍ ଲାଗି। ଦିନେ ସେ ନଗରରେ ବହୁତ ବର୍ଷା ହେଉଥିଲା। ସେଥିର୍ଲାଗି ବୋଲି ମନ୍ଦିରର ବାଭନ କେ ଛାଡ଼ିକରି ଆଉ କେହି ନାଇଥିଲେ ସେ ମନ୍ଦିରରେ। ଇ କଥା ଯେତ୍କି ବେଲେ ସେ ଜାଣଲା, ତାପରେ ସେ ତାର ମନେ ବିଚାର ଆସିଲା କି ଇଟା ଠିକ୍ ସମୟ ଆଏ ମନ୍ଦିରର ସବୁ ସୁନା ରୂପା ଯେତ୍କି ବି ଅଛେ, ପଇସା ପତର ସବୁ ଚୁରାବାର୍ ଲାଗି। ଆଉ ଇଟା ଭାବିକରି ସେ ମନ୍ଦିରକେ ପହଞ୍ଚିଲା ଆଉ ବାଭନ ନାଇଁ ଦେଖଲା ବେଲେ ସବୁ ସୁନା ରୂପା, ପଇସା ପତର ଯେତ୍କି ବି ଥିଲା, ସବୁ ଚୁରେଇକିରି ପଲେଇଗଲା। ସେ ସମୟରେ ସେ ଲୋକ ପହଞ୍ଚିଲା, ଯିଏକି ସବୁବେଳେ ଧର୍ମ କର୍ମ କରି ଆସୁଛି ଆଉ ଭଗବାନଙ୍କର ଦର୍ଶନ ବି କଲା। ହେଲେ ସେ ବେପାରୀକେ ବାଭନ ଚୋର ଭାବଲା ଆଉ ସମ୍କୁ ଡାକଲା ରଡ଼ି କରି। ଶୁନିକରି ମନ୍ଦିରରେ ଯେତ୍କି ବି ଲୋକ ଥିଲେ, ସବ ଭିଡ଼ ଜମା ହେଇଗଲେ ଆଉ ସବୁ ଲୋକ ସେ ବେପାରୀକେ ଚୋର ବୋଲି ମାନିନେଲେ ଆଉ ସେ ତାକେ ଅପମାନିତ କଲେ। ସେଟା ଦେଖିକିରି ସେ ବ୍ୟକ୍ତି ଭାବି ନାଇଁ ପାରିଲା। ସେ ବୁଝି ନାଇଁ ପାରୁଥାଇ କି ଇଟା କାଣା ହେଉଛି। ଯଦି ସେମିତି ହେଇକରି ସେ ମନ୍ଦିର ଭିତରୁ ସେ ପଲେଇ ଆସିଲା। ଆଉ ତାର ଦୁର୍ଭାଗ୍ୟ ଦେଖ, ସେ ପଲେଇ ତ ଆସିଲା, ହେଲେ ତାର ଦେହେ ଗୋଟେ ଗଛଟେ ପଡ଼ିଗଲା। କାଁ କରିକି ପବନ ଜୋରସେ ଦଉଥିଲା, ବର୍ଷା ହେଉଥିଲା। ସେ ଘାୟଲ ହେଇଗଲା। ସେ ଛୁଟା ତେଲ ତାର ଘରକେ ଯାଉଥିଲା ବେଲେ ସେ ଚୋରକେ ବାଟେ ଭେଟଲା। ସେ ଚୋର ବହୁତ ଖୁସିରେ ଥିଲା, କାଁ ଯେ କି ସେ ବହୁତ ଧନ ପାଇছে ନା, ହେଥିର୍ଲାଗି। ସେ କହିଲା, ଏଖେ ପିରେ କି ଏତ୍କି ସୁନା ରୂପା ପାଇ ମିଳିଗଲା ମୋତେ, ଆଜି ତ ମୋର ଭାଗ୍ୟ ବଦଳିଗଲା। ଯେତ୍କି ବେଲେ ସେ ବେପାରୀ ଚୋରର କଥାକେ ଶୁଣିଲା, ତାପରେ ତାହାକେ ବହୁତ ରାଗ ଲାଗଲା। ଆଉ ସେ ଘରକେ ଯାଇକରି ଘରେ ଯେତ୍କି ବି ଭଗବାନଙ୍କର ଫଟୋ ଅଛି ସବୁ ଫିକିଦେଲା। ଆଉ ଭଗବାନକେ ବହୁତ ରାଗ ହେଲା, ବହୁତ ଖରାପ ଭାବଲା। ତାରପରେ କିଛି ବର୍ଷ ଗଲା ଆଉ ସେ ଦୁହି ବ୍ୟକ୍ତିଙ୍କର ମୃତ୍ୟୁ ହେଇଗଲା। ମୃତ୍ୟୁ ହେଲା ପରେ ଦୁହି ଜଣ ସେ ଯମରାଜ ପାଖକେ ପହଞ୍ଚିଲେ। ସେ ବେପାରୀ ସେ ଚୋରକେ ନିଜର ପାଖେ ଠିଆ ହେଇକରି ଦେଖିକରି ରାଗେ ଯମରାଜକେ ପଚରେଇ ଦେଲା, ମୁଇଁ ତ ସବୁବେଳେ ଭଲ କାମ କରୁଥିଲି, ଧର୍ମ କାମ କରୁଥିଲି, ସେବା କରୁଥିଲି, ପୂଜା କରୁଥିଲି ଭଗବାନଙ୍କର, ହେଲେ ମୋତେ ଜୀବନ ସାରା ଅପମାନ ସହିବାରକେ ପଡ଼ଲା। ହେଲେ ଇ ଚୋର ଖରାପ କାମ କରିକରି, ଚୋର କାମ କରିକି ସେ ଜୀବନ ସାରା ଖୁସିରେ ରହିଲା କାଏଁଜି? ତାରପରେ ଯମରାଜ କହିଲେ, ତମେ ଭୁଲ ଭାବୁଛ। ଯେନ୍ ଦିନ ତୁମର ଉପରେ ସେ ଗଛ ପଡ଼ଲା, ସେଦିନ ତୁମର ମୃତ୍ୟୁ ଥିଲା। ହେଲେ ତୁମେ କରିଥିବାର ଭଲ କର୍ମ ଲାଗି ତମକୁ ଖାଲି ଆଘାତ ଟିକେ ଲାଗଲା। ଆଉ ଇ ଚୋରର କଥାକୁ ଶୁଣବ ବେଲେ ଶୁଣ, ବାସ୍ତବରେ ଇ ଚୋରର କର୍ମରେ ରାଜଯୋଗ ଥିଲା। ତାର ଖରାପ କର୍ମ ଲାଗି ସେଟାକେ ଛୋଟ ବାକ୍ସରେ କିଛି ସୁନା ଆଉ ପଇସା ମିଳିଲା ଖାଲି, ବୁଝିଲ? ଶ୍ରୀକୃଷ୍ଣ ଭଗବାନ ଇ କଥାକେ ଶୁଣବାର ପରେ କହେସନ୍, ହେ ଅର୍ଜୁନ, କାଣା ତମକୁ ତୁମର ପ୍ରଶ୍ନର ଉତ୍ତର ମିଳିଗଲା କେଁ? ଭଗବାନ କହିଲେ, ଭଲ କର୍ମ କରୁଥିବାର ବ୍ୟକ୍ତିକି ନାଇଁ ଦେଖବାର ବୋଲି ଭାବବାଟା ସତ୍ ନାଇଁ। ସେ ଭଗବାନ ଆମକୁ କେନ୍ଟା କେନ୍ ରୂପେ ଦେବେ ଯେ ନାଇଁ ଜାଣିପାରୁ ଆମେ। ହେଲେ ତୁମେ ଭଲ କାମ କରୁଥିବ ବେଲେ ଭଗବାନଙ୍କର କୃପା ତୁମର ଉପରେ ସବୁବେଳେ ଥିବା। ତ ବନ୍ଧୁମାନେ, ଇ କାହାଣୀରୁ ଇଟା ଜଣା ପଡ଼ଲା ଯେ ଆମେ ଆମର କର୍ମକେ ନାଇଁ ବଦଲାବାର କଥା। ଆମେ ଆମ କର୍ମର ଫଲ ଆମକୁ ଇ ଜନ୍ମରେ ହିଁ ଭୋଗବାର ପଡ଼୍ସି, ହେଲେ ସେଟା ଆମେ ଜାଣି ନାଇଁ ପାରୁ। ହେଥିର୍ ଲାଗି ସବୁବେଲେ ଭଲ୍ କର୍ମ କରବାର୍ କଥା। ଭଗବତ ଗୀତାରେ ଭଗବାନ କହିଛନ୍, କାହାରିକର କର୍ମ ଫଲ୍ ହେନ୍ତି ନାଇଁ ଯାଏ, ତାର ଫଲ୍ ଆମକୁ ବାଧ୍ୟ ମିଲ୍ସି। ତ ବନ୍ଧୁମାନେ, ଆଶା କରୁଛି ଇ ଭିଡ଼ିଓକା ଆପଣଙ୍କୁ ବହୁତ ଭଲ ଲାଗିଥିବା। ଆଉ ଯଦି ଭଲ ଲାଗିଛି ବେଲେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ନମସ୍କାର, ଧନ୍ୟବାଦ।